ଚାଷୀଙ୍କ ପାଇଁ ଖୁସି ଖବର। 3 ବର୍ଷ ବଢ଼ିଲା କାଳିଆ ଯୋଜନା। ଚାଷୀମାନଙ୍କୁ ସହାୟତା ନିମନ୍ତେ ଆଗାମୀ 3 ବର୍ଷ ପାଇଁ କାଳିଆ ଯୋଜନାକୁ ବଢ଼ାଇଲେ ରାଜ୍ୟ ସରକାର। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ 3 ବର୍ଷ ବଢ଼ିବା ନେଇ 6029.70 କୋଟି ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ସୂଚନା ଥାଉ କି ରାଜ୍ୟ ସରକାର କାଳିଆ ସହାୟତା ପ୍ରଦାନ କଟକଣାକୁ କୋହଳ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଣିକି କାଳିଆ ଯୋଜନାରେ ସହାୟତା ଯେକୌଣସି ସମୟରେ ପାଇପାରିବେ ଚାଷୀ। ଭୂମିହୀନ ପରିବାରଙ୍କୁ 3ଟି କିସ୍ତିରେ 12,500 ମିଳୁଥିବା ବେଳେ 18 ଲକ୍ଷ ପରିବାର ଉପକୃତ ହେଉଛନ୍ତି। କାଳିଆ ଯୋଜନାରେ 2,000 ଟଙ୍କାର ଅତିରିକ୍ତ ସହାୟତା ପାଇବେ ଭୂମିହୀନ ଚାଷୀ। ଏନେଇ ଆଜି କ୍ୟାବିନେଟ୍ରେ ମଞ୍ଜୁର ମିଳିଛି। ସେହିଭଳି କାଳିଆ ଛାତ୍ରବୃତ୍ତି ଅବଧି 3 ବର୍ଷକୁ ବୃଦ୍ଧି କରାଯାଇଛି। ଚାଷୀଙ୍କ ପାଇଁ ଆଉ ଏକ ଖୁସି ଖବର। ଦେଶରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି ପିଏମ୍ କିଷାନ ଯୋଜନା। ଏହି ଯୋଜନା ଅଧୀନରେ ସବୁ ଚାଷୀ ଭାଇମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ କିସ୍ତି ମାଧ୍ୟମରେ ଟଙ୍କା ଦିଆଯାଉଛି। ଗତଥର ସରକାର ଏହି ଯୋଜନାରେ ଅନ୍ତର୍ଭୁକ୍ତ କୃଷକମାନଙ୍କୁ 15ତମ କିସ୍ତି ପ୍ରଦାନ କରିଛନ୍ତି। ତେବେ କୃଷକମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନର 16ତମ କିସ୍ତି ଆସିବାକୁ ଯାଉଛି। 28 ଫେବୃଆରୀରେ 2024ରେ ସବୁ କୃଷକମାନଙ୍କ ଖାତାକୁ ଆସିବ ଏହି ଟଙ୍କା। ଯଦି ଆପଣ ବି ଏହି ଯୋଜନାରେ ଅନ୍ତର୍ଭୁକ୍ତ, ତେବେ ଯଥାଶୀଘ୍ର ଷ୍ଟାଟସ୍ ଚେକ୍ କରନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଚାଷୀଙ୍କୁ ବାର୍ଷିକ 6,000 ଟଙ୍କା ଦିଆଯାଉଛି। ଏହି ରାଶି କୃଷକଙ୍କ ଖାତାକୁ ପ୍ରତି 4 ମାସରେ ଥରେ କିସ୍ତି ଆକାରରେ ଦିଆଯାଉଛି। ପ୍ରତ୍ୟେକ କିସ୍ତିରେ 2,000 ଟଙ୍କା ଲେଖାଏଁ କୃଷକଙ୍କ ଆକାଉଣ୍ଟକୁ ଆସିଥାଏ। ଗତ 27 ନଭେମ୍ବର 2024ରେ ସରକାର ଏହାର 15ତମ କିସ୍ତି ପ୍ରଦାନ କରିଥିଲେ। ବର୍ତ୍ତମାନ ସରକାର ଏହାର 16ତମ କିସ୍ତି ରିଲିଜ୍ କରିବାକୁ ଯାଉଛନ୍ତି। ଦେଶର ସମସ୍ତ ଚାଷୀଙ୍କ ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଯେକୌଣସି ବର୍ଗର କୃଷକମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ତେବେ ଏହି ଯୋଜନାର ଲାଭ ପାଇବାକୁ ହେଲେ ଚାଷୀଙ୍କୁ eKYC ଏବଂ ଜମି ଯାଞ୍ଚ କରିବା ଆବଶ୍ୟକ। ଯେଉଁ କୃଷକମାନେ eKYC ଏବଂ ଜମି ଯାଞ୍ଚ କରିନାହାନ୍ତି, ସେମାନେ 16ତମ କିସ୍ତିର ଲାଭରୁ ବଞ୍ଚିତ ହେବେ। ଯଦି ଆପଣ ପିଏମ୍ କିଷାନ ଯୋଜନା ପାଇଁ ମଧ୍ୟ ପଞ୍ଜୀକୃତ ହୋଇଛନ୍ତି, ତେବେ ଆପଣ ଯଥାଶୀଘ୍ର ନିଜର ସ୍ଥିତି ଯାଞ୍ଚ କରିନିଅନ୍ତୁ।